ଧଳା ଜହର ଏବେ ଉପକୂଳ ଜିଲ୍ଲା ମୁହାଁ। ଏହାର ପେଣ୍ଠସ୍ଥଳୀ ପଶ୍ଚିମବଙ୍ଗ କୁହାଯାଉଥିବା ବେଳେ ପ୍ରଥମେ ବାଲେଶ୍ୱର ଏବଂ ପରେ ଉଭୟ ଜଳ ଓ ସ୍ଥଳ ପଥ ଦେଇ କେନ୍ଦ୍ରାପଡ଼ା ଆସୁଥିବା ଜଣାପଡ଼ିଛି। ଟାର୍ଗେଟରେ ଅଛନ୍ତି ଛାତ୍ର ଓ ଯୁବଗୋଷ୍ଠୀ। ଅପହଞ୍ଚ ସ୍ଥାନ ସମେତ ନଦୀ ପଠା ମଠ ଏମିତିକି ଅନ୍ଧାର ଗଳିରେ ଚାଲିଛି ନିଶାଡ଼ିଙ୍କ ଆଡ୍ଡା। କେନ୍ଦ୍ରାପଡ଼ାରେ ଗତ ଛଅ ମାସ ମଧ୍ୟରେ ଗରାପୁରର ରାଜୀବ କୁମାର ପତ୍ରୀ ଓ ପଟାମୁଣ୍ଡାଇର ମିନତିକୁ ବଡ଼ ଧରଣର ବ୍ରାଉନ୍ ସୁଗାର କାରବାରରେ ଗିରଫ କରିଛି ଅବକାରୀ ବିଭାଗ। ଜାତୀୟ ରାଜପଥ ଦେଇ ଜିଲ୍ଲାକୁ ଏହା ପ୍ରବେଶ କରୁଥିବା ସନ୍ଦେହ କରି ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଯାନବାହନ ଯାଞ୍ଚ କରିବା ପାଇଁ ଦାବି ହୋଇଛି। ନିଶା କାରବାର ଆଜି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତ ବର୍ଷରେ ଗୋଟେ ବ୍ୟାଧି ହୋଇଗଲାଣି, ସାମାଜିକ ବ୍ୟାଧି, ଏବଂ ତା ଦେହରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସାମିଲ ହୋଇଛି। ତେଣୁ ବିଶେଷ କରିକି ଯୁବପିଢ଼ିମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି। ତା'ର ଦୁଇଟା କାରଣ, ଗୋଟେ ହତାଶବୋଧ ଏବଂ ସହଜ ରୋଜଗାର କେମିତି କରିବୁ, ସେ ଯେଉଁ ନିଶା ମାଫିଆମାନଙ୍କ କବଳରେ ସେମାନେ ପଡ଼ୁଛନ୍ତି, ଯାହାଫଳରେ ନିଶାର ପ୍ରସାର ବୃଦ୍ଧି ଘଟି ଚାଲିଛି। ନିଶ୍ଚିତ ଭାବରେ ମୁଁ ଦାବି କରିବି କିଭଳି ଭାବରେ ବ୍ରାଉନ୍ ସୁଗାର ଯେଉଁଭଳି ଭାବରେ ଆକ୍ରାନ୍ତ କରୁଛି ଏବଂ ନଷ୍ଟ କରୁଛି ଗୋଟେ ବ୍ୟବସ୍ଥାଟାକୁ, ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଭିନ୍ନ ବର୍ଡ଼ରରେ କଡ଼ାକଡ଼ି ଯାଞ୍ଚ ହେବାର ଆବଶ୍ୟକତା ରହିଛି। ପୋଲିସ ଓ ଅବକାରୀ ବିଭାଗର ନାକ ତଳେ ମହାକାଳପଡ଼ାର ଜମ୍ବୁ ଜଳପଥ ଦେଇ ମଧ୍ୟ ବାଂଲାଦେଶରୁ ଏହା ଜିଲ୍ଲାକୁ ପ୍ରବେଶ କରୁଥିବା ସନ୍ଦେହ କରାଯାଉଛି। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଓ ଜିଲ୍ଲାପାଳ ଅମ୍ରିତ ଋତୁରାଜଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଏହି ରାକେଟରେ କେବଳ ମହିଳା ନୁହେଁ, ନାବାଳକ ଓ ଭିନ୍ନକ୍ଷମଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ମାଫିଆ। ସମୟ ପୂର୍ବରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଭୟଙ୍କର ତାଣ୍ଡବ ଭୋଗିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ସେପଟେ ଏହି ରାକେଟର ସମସ୍ତ ଗତିବିଧି ଉପରେ ନଜର ରଖିବା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ବେସିକାଲି ପିତାମାତାଙ୍କର ଯଥେଷ୍ଟ ଦାୟିତ୍ୱ ରହିଛି ଏହିସବୁ କଥାକୁ ପ୍ରତିହତ କରିବା ପାଇଁ, ପିଲାମାନଙ୍କୁ ଠିକ୍ ମାର୍ଗରେ ଚଲାଇବା ପାଇଁ, ଏଇଟା ପିତାମାତାଙ୍କର ଯଥେଷ୍ଟ ଦାୟିତ୍ୱ ରହିଛି। ଆମେ ଏପର୍ଯ୍ୟନ୍ତ ଟୋଟାଲ ଆମର ଯଦି ଆପଣ ଦେଖିବେ NDPS ହିସାବରେ, ଆମେ ବର୍ତ୍ତମାନ ମାନେ ଗଞ୍ଜେଇ କେସ୍ ବର୍ତ୍ତମାନ ଆମେ ଅଲରେଡ଼ି 3 କରିସାରିଲୁଣି, ଆଉ ବ୍ରାଉନ୍ ସୁଗାର କେସ୍ ଏଇ ଭିତରେ ଆମେ 2 ଅଲରେଡ଼ି କରିସାରିଲୁଣି, ଏବଂ ଡୁପ୍ଲିକେଟ୍ କେସ୍ ମଧ୍ୟ ଆମେ 3 କରିସାରିଲୁଣି। ତେଣୁ ଆମେ ପ୍ରାୟ ସେ ଯୁବପିଢ଼ି କିପରି ସେବନ ମାନେ କରିବେ ନାହିଁ, ଏବଂ ଯେଉଁ ଯେଉଁ ଏରିଆ ଆମେ ଖବର ପାଉଛୁ ପ୍ରାୟ ଆପଣଙ୍କ କଲେଜ ଏରିଆ ଗୁଡ଼ାରେ ଆମେ ଆକ୍ଚୁଆଲି ଅଲରେଡ଼ି ଆମେ ସ୍ପାଇ ଅଲରେଡ଼ି ଏନଗେଜ୍ କରିସାରିଛୁ, ଆଉ ଯେକୌଣସି ମୁହୂର୍ତ୍ତରେ ଆମର ଖବର ହେବ ଆମେ ତାକୁ ଆଜପାର ନିୟମ ଅନୁପାତରେ ଆମେ ତାକୁ କାର୍ଯ୍ୟାନ୍ୱୟନ କରୁ। ବ୍ରାଉନ୍ ସୁଗାର ରାକ୍ଷସଙ୍କୁ ସାବାଡ଼ କରି ଯୁବପିଢ଼ିଙ୍କୁ ନିଶା ଆଁରୁ ମୁକ୍ତ କରିବାକୁ ହେଲେ ଉଭୟ ପୋଲିସ ଓ ଅବକାରୀ ବିଭାଗ କଠୋର ପଦକ୍ଷେପ ନେବାକୁ ହେବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV ଭାରତ।